जय माँ मंगला। जगत जननी माँ मंगला जगतर कल्याण करंतु। नमस्कार दर्शक बंधु, मु ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानक स्वागत करुचे। दर्शक बंधु, 2024 मसीहा नवेम्बर मास 24 तारीख रु नवेम्बर मास 30 तारीख पर्यंत ये सप्ताह टी आपण मानकर केमिति कटिबो, कौन करिवे अशुभ ग्रह मानक पाई प्रतिकार आसंतु जानिबा। राशिचक्र प्रथम राशि मेष राशि। जो मानकर जेकोणसी मासर 9 तारीख 18 तारीख 27 तारीख रे जन्म होइथिबो सेमाने अंक ज्योतिष हिसाब रे मेष राशिर फलाफल देखिपारिबे। मेष राशि जात महिला पुरुष मानकर ये सप्ताह रे राजनैतिक क्षेत्र रे दूर यात्रा करी परिश्रमर उचित मूल्य पाइबे। व्यवसाय कर्तृत्व जारी रखी श्रमिक कर्मचारी को प्रभावित करने फल प्रगतिर बेग त्वरान्वित तो हो। पारिवारिक जीवन आनंदमय हो, अर्थागम दिग खोला रहिबो। शिक्षा प्रतिद्वंदिता क्षेत्र में विजयी हेबे। आनुष्ठानिक काम हासिल करने सकाश बंधुक साहय निर्भर करपारती। प्रेमिक प्रेमिका मैंने निकटस्थ स्थान मानक भ्रमण कर आनंद अनुभव करेंगे। नूतन द्रव्य क्रय विक्रय करें। कर्मक्षेत्र में कम परिश्रम आशाजनक फलप्राप्ति हे, सफलता अर्जन करेंगे। बाद बिवाद प्रतियोगिता परीक्षा साक्षात्कार विजयी हे। आपणकर शुभ रंग नाली, अशुभ रंग सबुज। शुभवार सोमवार मंगलवार गुरुवार शुभदेवी माँ मंगला। शुभ संख्या 9, शुभ तारीख 27 तारीख। घातवार रविवार। प्रत्येक दिन गोमाता किसी खावा दिंतु। परवर्ती राशि वृष राशि। जो मानकर जेकोणसी मासर 6 तारीख 15 तारीख 24 तारीख में जन्म होबे से अंक ज्योतिष हिसाब से वृष राशि फलाफल देखिपारे। वृष राशि जात महिला पुरुष मानकर ये सप्ताह कर्म क्षेत्र में उत्साह वृद्धि पाइबा फल मान सम्मान बजाय रतिरिक्त आयर संभावना अच्छी। आर्थिक स्थिति सुदृढ़ हवा सह बैंक बालान्स वृद्धि हे। पर मनोबल मनोमालिन्य को एड़े पारे शांति अनुभव करेंगे। व्यक्तित्व और प्रतिभा बल लोकप्रियता अर्जन धन सम्पद अभिवृद्धि तथा वैषयिक प्राचुर्य प्राप्ति हो पारे। अपेक्षा करमर शुभ सूचना मिल। शिल्पी साहित्यिक संगीतज्ञ जांत्रिक माने कर्म जोग को अधिक महत्व दे तलू उपर स्तर जाए आदृति मान्यता अर्जन करेंगे। प्रेम प्रसंगे आनंद मिल। शुभ रंग धला, अशुभ रंग हलदिया। शुभवार बुधवार शुक्रवार शुभदेवी माँ कमला। शुभ संख्या 6, शुभ तारीख 24 तारीख। घातवार शनिवार। प्रत्येक दिन दही मीठा खाई घर बाहर। परवर्ती राशि मिथुन राशि। जो मानकर जेकोणसी मासर 4 तारीख 13 तारीख 22 तारीख 31 तारीख में जन्म होइथिबो से माने अंक ज्योतिष हिसाब से मिथुन राशि फलाफल देखिपारे। मिथुन राशि जात महिला पुरुष मानकर ये सप्ताह कर्म क्षेत्र में उपरिस्थ व्यक्ति सम्मान मिल। पा पाठ पढ़ा नहीं कर चिंता दूरे जीव। बंधु बांधव परिवार सुख मध्य मिल। अविवाहित युवक युवती माने विवाह करिवार सुजोग पाइबे। सुवर्ण सुजोग को हाथ छड़ा न करिबा उचित। राजनीति में सफलता मिल। शत्रु माने दुर्बल हेबे एवं आयर पंथा सहज हो जीव। प्रवास यात्रा रे विशेष लाभवान हेबे। वरिष्ठ अधिकारी दूर यात्रा करने को पड़ी पारे। मांगलिक कार्य जोगदे आनंदित तो हेबे। कौन गुरुत्वपूर्ण निष्पत्ति नहीं पारंती। भविष्य को ध्यान में रखी संतुलित बजेट तैयारी करेंगे। शुभ रंग सबुज, अशुभ रंग हलदिया। शुभवार बुधवार शुभ देवता श्री गणेश। शुभ संख्या 4, घातवार सोमवार। प्रत्येक दिन माँ बापा गुरु को प्रणाम करंतु। परवर्ती राशि कर्कट राशि। जो मानकर जेकोणसी मासर 2 तारीख 11 तारीख 20 तारीख 29 तारीख में जन्म होइथिबो तबे से माने अंक ज्योतिष हिसाब से कर्कट राशि फलाफल देखिपारे। कर्कट राशि जात महिला पुरुष मानकर ये सप्ताह व्यवसाय मन लगे काम कले अशुभत्व नाश हो शुभ फल प्राप्ति हेबो। व्यवसाय मध्य विस्तार कले आशातीत लाभवान हेबे। पिकनिक पार्टी आदि प्रोग्राम मध्य करिपारंती। प्रवास यात्रा रे विशेष लाभवान हेबे। कर्म क्षेत्र रे सुजोग हाथ छड़ा हबार नाही। अविवाहित युवक युवती माने विवाह करिवार सुजोग पाइबे। आय को बढ़ेबा पई बहुत प्रयास करिवे। शुभ परिणाम
ମଧ୍ୟ ସାମ୍ନାକୁ ଆସିବ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବନି। ବରିଷ୍ଠ ବ୍ୟକ୍ତି ଉଚ୍ଚାଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ହେବ। ପ୍ରବାସ ଯାତ୍ରାରେ ବିଶେଷ ଲାଭବାନ ହେବେ। ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବ ବିରାଜମାନ କରିବ। ଶୁଭ ରଙ୍ଗ ଧଳା, କ୍ରିମ୍ ଏବଂ ଶୁଭ ବାର ହେଉଛି ସୋମବାର। ଶୁଭ ଦେବତା ଭଗବାନ ଶିବ। ଶୁଭ ସଂଖ୍ୟା 2। ଶୁଭ ତାରିଖ 29 ତାରିଖ, ଘାତବାର ବୁଧବାର। ପ୍ରତ୍ୟେକ ଦିନ ଗଙ୍ଗା ଜଳ ଟିକେ ସେବନ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଯେଉଁମାନଙ୍କର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ସିଂହ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। ଏବଂ ସିଂହରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ପରିବାରରେ ପାରସ୍ପରିକ ସମନ୍ୱୟ ବୃଦ୍ଧି ହେବ। ପାରିବାରିକ ସୁଖ ପ୍ରାପ୍ତି ହେବ। ଭାଇଙ୍କ ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ବନ୍ଧୁମିତ୍ରଙ୍କ ଆଗମନ ମଧ୍ୟ ହୋଇପାରେ। ପୁଅ ଝିଅଙ୍କ କର୍ମ ସ୍ଥିର ହେବା ଫଳରେ ଖୁସି ହେବେ। ଦୂରଯାତ୍ରାର ସୁଯୋଗ ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇ ଭଲ ରହିବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ମିଳିବ। କଚେରୀ ମାମଲାର ଶୁଣାଣି ହେବ, ଯାହାକି ଆପଣଙ୍କ ସପକ୍ଷରେ ମଧ୍ୟ ଯାଇପାରେ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବମାନ ସ୍ଥିର ହୋଇଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଅଶୁଭ ରଙ୍ଗ କଳା। ଶୁଭବାର ରବିବାର ବୁଧବାର। ଶୁଭ ଦେବତା ଭଗବାନ ସୂର୍ଯ୍ୟ। ଶୁଭ ସଂଖ୍ୟା 1। ଶୁଭ ତାରିଖ 28 ତାରିଖ, ଘାତବାର ଶନିବାର। ପ୍ରତ୍ୟେକ ଦିନ ସେବକ ଆଉ ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଯେଉଁମାନଙ୍କର ଯେକୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କନ୍ୟା ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। କନ୍ୟା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ହେବ। ଅତୀତରେ ହଜିଯାଇଥିବା କିମ୍ବା ଖୋଜୁଥିବା ଜିନିଷ ହଠାତ୍ ମିଳିଯିବ। ନୂଆ ଜ୍ଞାନର ବୃଦ୍ଧି ହେବ। ସୁଖ ସମ୍ପଦ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ସ୍ତରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ବ୍ୟବସାୟ ଦିଗରୁ ପ୍ରାୟତଃ ଅନୁକୂଳ ରହିବା ଫଳରେ ଆଶାତୀତ ଲାଭ ପାଇବାର ରାସ୍ତା ପରିଷ୍କାର ହୋଇଯିବ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ହେବ। ଅଧ୍ୟାପନା ମାମଲାରେ ଆଗକୁ ଗତି କରିବେ। ବାଦ ବିବାଦ ମାଲିମକଦ୍ଦମାରେ ବିଜୟୀ ହେବେ। ପ୍ରେମିକ ପ୍ରେମିକାମାନେ ଉତ୍ସାହିତ ହେବେ। ବନ୍ଧୁ ମିତ୍ରଙ୍କ ସହିତ ସମୟ ବିତେଇ ପାରନ୍ତି। ଶୁଭ ରଙ୍ଗ ସବୁଜ, ଅଶୁଭ ରଙ୍ଗ କ୍ରିମ୍। ଶୁଭବାର ରବିବାର ବୁଧବାର। ଶୁଭ ଦେବତା ଶ୍ରୀ ଗଣେଶ। ଶୁଭ ସଂଖ୍ୟା 5। ଘାତବାର ଶନିବାର। ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବନି। ଭାଇ ଭଉଣୀମାନଙ୍କ ସହ ମନମାଳିନ୍ୟ ମେଣ୍ଟିଯିବା ଫଳରେ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ରୋଜଗାର ସମସ୍ୟା ସୁଧୁରିଯିବ। ଧନ ଲାଭ ହେବାରୁ ମନ ଖୁସି ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହ ମାନସିକ ଶାନ୍ତି ମିଳିବ। ଜ୍ଞାନ ଗବେଷଣା ସ୍ତରରେ କୃତକାର୍ଯ୍ୟ ହେଇ ଯଶମାନ ପ୍ରତିଷ୍ଠା ଲାଭ କରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ବାଦ ବିବାଦ ମାଲିମକଦ୍ଦମା ପରୀକ୍ଷା ପ୍ରତିଯୋଗିତା ସାକ୍ଷାତକାରରେ ସଫଳ ହେବେ। ଗୃହପାଳିତ ପଶୁ ଯାନବାହନ ଇତ୍ୟାଦି କ୍ରୟ କରି ବିଶେଷ ଲାଭବାନ ହେବେ। କର୍ମକ୍ଷେତ୍ରରେ ବହୁ ସୁବିଧା ସୁଯୋଗ ପାଇ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନରେ ବୃଦ୍ଧି ହେବ। ଶିଳ୍ପ ବାଣିଜ୍ୟ ପରିବହନ ବ୍ୟବସାୟରେ ପ୍ରତିଷ୍ଠା ପ୍ରତିପତ୍ତି ମାନ ସମ୍ମାନ ପାଇବେ। ଶୁଭ ରଙ୍ଗ ଧଳା ରଙ୍ଗ, ଅଶୁଭ ରଙ୍ଗ ହଳଦିଆ। ଶୁଭବାର ଶୁକ୍ରବାର, ଶୁଭ ଦେବତା କୁବେର। ଶୁଭ ଦେବୀ ମା ସନ୍ତୋଷୀ। ଶୁଭ ସଂଖ୍ୟା 6। ଶୁଭ ତାରିଖ 24 ତାରିଖ, ଘାତବାର ଗୁରୁବାର। ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ବିଛାରାଶି। ବିଛାରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଅନେକ କାର୍ଯ୍ୟ ସହଜ ସରଳରେ ହାସଲ କରିପାରିବେ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସାଧାରଣ ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ପ୍ରଶଂସା ପାଇବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ନୂତନ କର୍ମ ନିଯୁକ୍ତିର ସୁଯୋଗ ମଧ୍ୟ ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ସହନଶୀଳତା କାୟମ ରହିବ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟାରେ ଉନ୍ନତି ହେବା ସହ ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କିଛି କ୍ରୟ କରିବା ପାଇଁ ଯୋଜନା କରିପାରନ୍ତି। ସନ୍ତାନର ସୁଖବର ଶୁଣି ଖୁସି ହେବେ। ପ୍ରେମ ସମ୍ବନ୍ଧ ଓ ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ। ନୂତନ କାର୍ଯ୍ୟ ଆରମ୍ଭ କଲେ ଭୁଲରେ ଅଧିକ ଖର୍ଚ୍ଚାନ୍ତ ହୋଇ କାର୍ଯ୍ୟ ପୂରଣ କରିପାରିବେ ନାହିଁ। ନୂତନ କର୍ମକ୍ଷେତ୍ରର ଅଶାନ୍ତି ଉପୁଜିବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶୁଭ ରଙ୍ଗ ନାଲି, ଅଶୁଭ ରଙ୍ଗ ସବୁଜ। ଶୁଭବାର ମଙ୍ଗଳବାର, ଶୁଭ ଦେବତା ହନୁମାନ। ଶୁଭ ଦେବୀ ମା ମଙ୍ଗଳା, ଶୁଭ ସଂଖ୍ୟା 9। ଶୁଭ ତାରିଖ 27 ତାରିଖ, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି।
ଯେଉଁମାନଙ୍କର ଯେକୌଣସି ମାସର 7 ତାରିଖ 16 ତାରିଖ 25 ତାରିଖରେ ଜନ୍ମ ହୋଇଥିବ ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ଧନୁରାଶିର ଫଳାଫଳ ଦେଖିପାରିବେ। ଧନୁରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ବନ୍ଧୁମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ନୂତନ ଯୋଜନାକୁ କ୍ରିୟାନ୍ୱିତ କରିବେ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳେଇ ପାରନ୍ତେ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ପୂର୍ଣ୍ଣ ସହଯୋଗ କରିବା ଫଳରେ ଲୋକପ୍ରିୟତା ହାସଲ କରିପାରିବେ। ପ୍ରେମ କ୍ଷେତ୍ରରେ ଶୁଭ ସମାଚାର ମିଳିବ, ନିଜ ଲୋକମାନେ ମଧ୍ୟ ସାହାଯ୍ୟ କରିପାରନ୍ତି। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ହେବେ ଓ ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ବାଦ ବିବାଦ ମାଲିମକଦ୍ଦମା ପରୀକ୍ଷା ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳ ହେବେ। ଭାଗିଦାରୀ କ୍ଷେତ୍ରରେ ଆଖି ବନ୍ଦ କରି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ ମିଶା ରଙ୍ଗ। ଶୁଭବାର ଗୁରୁବାର, ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭ ଦେବୀ ମା ଉଗ୍ରତାରା, ଶୁଭ ସଂଖ୍ୟା 7, ଶୁଭ ତାରିଖ 25 ତାରିଖ, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ଅଶ୍ୱସ୍ତ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ହେବା ସହ ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ବିଦ୍ୟାରେ ଉନ୍ନତି କରିବେ, ଯେକୌଣସି କାମରେ ହାତ ଦେଲେ ସେଥିରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ସୁଧାରିବାକୁ ଚେଷ୍ଟା କରିବେ। ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନରେ ଉନ୍ନତି ହେବ। ଉପରିସ୍ଥ କର୍ମଚାରୀମାନଙ୍କ ପ୍ରିୟଭାଜନ ହେବେ। ସହଜ ସରଳରେ କର୍ମ ନିଯୁକ୍ତି ପାଇବେ। ଋଣ ପରିଶୋଧ କରିବା ସହ ଋଣ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। କର୍ମ ମୁଖରତା ଯୋଗେ ଆତ୍ମୀୟଙ୍କ ଠାରୁ ବିଚ୍ଛିନ୍ନ ହୋଇପଡ଼ିବା ଅସମ୍ଭବ ହେବ ନାହିଁ। ପାଦ ପୀଡ଼ା ସହ ଦୈନିକ କାର୍ଯ୍ୟରେ ବ୍ୟବଧାନ ଉତ୍ପନ୍ନ ହୋଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର କଳା ରଙ୍ଗ, ଅଶୁଭ ରଙ୍ଗ କମଳା। ଶୁଭବାର ଶୁକ୍ରବାର ଶନିବାର, ଶୁଭ ଦେବତା ଶନିଦେବ, ଶୁଭ ଦେବୀ ମା କାଳୀ, ଶୁଭ ସଂଖ୍ୟା 8, ଶୁଭ ତାରିଖ 26 ତାରିଖ, ଘାତବାର ମଙ୍ଗଳବାର। ପ୍ରତ୍ୟେକ ଦିନ ନିମ୍ବ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ 17 ତାରିଖ 26 ତାରିଖରେ ଜନ୍ମ ହୋଇଥିବ ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କୁମ୍ଭ ରାଶିର ଫଳାଫଳ ଦେଖିପାରିବେ। କୁମ୍ଭ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ଦୀର୍ଘସ୍ଥାୟୀ ହେବ, ବହୁବିଧ ଲାଭ ମଧ୍ୟ ମିଳିବ। ଜମିଜମା ସଂକ୍ରାନ୍ତୀୟ କାଗଜପତ୍ରରେ ସଫଳତା ମିଳିବ। ରୋଜଗାର ସମସ୍ୟା ସୁଧୁରିଯିବ। ବାଦବିବାଦ ମାଲିମକଦ୍ଦମା ଖେଳକୁଦ ପ୍ରତିଯୋଗିତାରେ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। ରାଜନୀତି କ୍ଷେତ୍ରରେ ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗବାର୍ଗୀ ହୋଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ସମସ୍ତ ଚେଷ୍ଟା ସତ୍ତ୍ୱେ ନିଜର ଲକ୍ଷ୍ୟ ସହଜରେ ପୂର୍ଣ୍ଣ ହେବ। ବନ୍ଧୁଙ୍କ ସହଯୋଗରେ କେତେକ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କର ଶୁଭ ରଙ୍ଗ ନୀଳ, ଅଶୁଭ ରଙ୍ଗ କମଳା। ଶୁଭବାର ଶୁକ୍ରବାର ଶନିବାର, ଶୁଭ ଦେବତା ଶିବ ଭଗବାନ, ଶୁଭ ଦେବୀ ମା ଦକ୍ଷିଣକାଳୀ, ଶୁଭ ସଂଖ୍ୟା 8, ଶୁଭ ତାରିଖ 26 ତାରିଖ, ଘାତବାର ଗୁରୁବାର। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 3 ତାରିଖ 12 ତାରିଖ 21 ତାରିଖ 30 ତାରିଖରେ ଜନ୍ମ ହୋଇଥିବ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମୀନ ରାଶିର ଫଳାଫଳ ଦେଖିପାରିବେ। ମୀନ ରାଶି ଜାତ ମହିଳା ପୁରୁଷମାନଙ୍କର ଏହି ସପ୍ତାହରେ ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ସୁଫଳ ପାଇବେ। ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳ ହେବ। ଆମୋଦ ପ୍ରମୋଦ ମନୋରଞ୍ଜନ ଛୋଟ ବଡ଼ ମିଟିଂରେ ଯୋଗ ଦେଇପାରନ୍ତି। ଧାର୍ମିକ ଅନୁଷ୍ଠାନରେ କ୍ଷତି ସହିବେ। ବନ୍ଧୁମିତ୍ରଙ୍କର ସହଯୋଗ ପ୍ରେରଣା ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କିଛି କରିପାରନ୍ତି। ବାଦବିବାଦ କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ମଧ୍ୟ କୃତ କାର୍ଯ୍ୟ ହେବେ। ପ୍ରେମ କ୍ଷେତ୍ରରେ ବନ୍ଧୁମିତ୍ରମାନଙ୍କର ସହଯୋଗରେ ନୂତନ ସ୍ଥାନକୁ ବୁଲି ଯିବାର ସୁଯୋଗ ମିଳିବ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। କର୍ମକ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବେ। ବୁଦ୍ଧି ବିବେକ ଖେଳାଇ ପ୍ରତିକୂଳ ପରିସ୍ରୋତକୁ ଅନୁକୂଳ ଦିଗରେ ମୁହାଁଇ ଦେବାକୁ ସାମର୍ଥ୍ୟ ଜୁଟିବ। ଶୁଭ ରଙ୍ଗ ହଳଦିଆ, ଅଶୁଭ ରଙ୍ଗ ସବୁଜ। ଶୁଭବାର ରବିବାର ଗୁରୁବାର, ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭ ଦେବୀ ମା ତାରିଣୀ, ଶୁଭ ସଂଖ୍ୟା 3, ଶୁଭ ତାରିଖ 30 ତାରିଖ, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ବୁଲା କୁକୁରୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।